ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ଭାବେ ପାଳନ କରାଯାଏ। ଏହି ଏକାଦଶୀକୁ ମହାପାତକ ବିନାଶିନୀ ଏକାଦଶୀ ଏବଂ ପୁତ୍ରଦାତ୍ରୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଏହା ଅପରା ଏକାଦଶୀ ନାମରେ ପରିଚିତ। ଚଳିତ ବର୍ଷ ଜଳକ୍ରୀଡ଼ା ଏକାଦଶୀ 13 ମେ 2026 ବୁଧବାର ଦିନ ପାଳନ କରାଯିବ। ପାରଣ ସମୟ ବା ବ୍ରତଭଙ୍ଗ ସମୟ 14 ମେ 2026 ଗୁରୁବାର ଦିନ ସକାଳ 5:50 ଠାରୁ ସକାଳ 8:27 ପର୍ଯ୍ୟନ୍ତ ରହୁଛି। ଶାସ୍ତ୍ର ଅନୁସାରେ ଜଳକ୍ରୀଡ଼ା ଏକାଦଶୀ ବ୍ରତ ପାଳନ କଲେ ସମସ୍ତ ପାପରୁ ମୁକ୍ତି ମିଳେ, ଯଶ, କୀର୍ତ୍ତି ଓ ସମ୍ମାନ ବୃଦ୍ଧି ପାଏ, ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୁଏ, ଶେଷରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏହି ବ୍ରତର ପୁଣ୍ୟ ମକର ସଂକ୍ରାନ୍ତିରେ ପ୍ରୟାଗରେ ସ୍ନାନ କରିବା, ମହାଶିବରାତ୍ରିରେ ଉପବାସ ରଖିବା, ଗୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଏବଂ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ ସ୍ନାନ କରିବା ସମାନ ବୋଲି କୁହାଯାଏ। ପୁରୀ ଶ୍ରୀମନ୍ଦିରରେ ଏହି ଦିନ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ତାପରୁ ଠାକୁରମାନଙ୍କୁ ଶୀତଳତା ଦେବା ପାଇଁ ଭଗବାନ ମଦନମୋହନ, ମା ଶ୍ରୀଦେବୀଙ୍କୁ ଜଳକ୍ରୀଡ଼ା ମଣ୍ଡପକୁ ନିଆଯାଏ। ସେଠାରେ ଥିବା ଜଳକୁଣ୍ଡରେ ଠାକୁରମାନଙ୍କୁ ବିରାଜମାନ କରାଯାଇ ଜଳକ୍ରୀଡ଼ା କରାଯାଏ। ପରେ ଚନ୍ଦନ, କର୍ପୂର, କେଶର ଲେପନ କରାଯାଏ, ଭୋଗ ଅର୍ପଣ କରାଯାଏ ଓ ବନ୍ଦାପନା କରାଯାଏ। ଦେବାଦେବୀମାନେ ଜଳକ୍ରୀଡ଼ା କରୁଥିବାରୁ ଏହି ପବିତ୍ର ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ବୋଲି କୁହାଯାଏ। ଏହି ଦିନ ମହାଦୀପ ଆଳତି କରାଯାଏ। ଏକାଦଶୀ ବ୍ରତ ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ପବିତ୍ର ବସ୍ତ୍ର ପିନ୍ଧିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଉପବାସ ରହି ଉପାସନା କରାଯାଏ। ଭଗବାନ ବିଷ୍ଣୁଙ୍କୁ ଚନ୍ଦନ, ତୁଳସୀ, ଫୁଲ, ଭୋଗ, ଧୂପ, ଘିଅ ଦୀପ ଅର୍ପଣ କରାଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ। ଜଳକ୍ରୀଡ଼ା ଏକାଦଶୀର କଥା ଭକ୍ତିଭାବରେ ଶ୍ରବଣ କିମ୍ବା ପାଠ କଲେ 100 ଗାଈ ଦାନ କରିବା ସମାନ ପୁଣ୍ୟ ଲାଭ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ଶୁଭ ମନାଯାଏ। ଅନ୍ନ, ବସ୍ତ୍ର, ଛତା, ଜଳପାତ୍ର ଇତ୍ୟାଦି ଦାନ କଲେ ଅକ୍ଷୟ ପୁଣ୍ୟ ଲାଭ ହୁଏ। ଗ୍ରୀଷ୍ମ ସମୟରେ ତୃଷାର୍ତ୍ତ ଲୋକଙ୍କୁ ପାଣି, ସରବତ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଭକ୍ତଙ୍କ ହୃଦୟରୁ ପାପ, କ୍ରୋଧ ଦୂର କରି ଭକ୍ତି ଓ ପବିତ୍ରତାରେ ମନକୁ ଶୀତଳ କରିବାକୁ ଜଳକ୍ରୀଡ଼ା ଏକାଦଶୀ ବ୍ରତ ଶିଖାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।